কেপিএি টুটোল আপনার স্বাগত করছি যদি আপনার মো ভিডিওটি প্রথমথর দেখুঁচ তাহলে প্রথমে মো চ্যানেলটি সবসক্রাইব করে দিওত পাখে বেল আইকনটি দবাই দি যা আপনার মো আগামী ভিডিওর নোটিফিকেসন পাইপারে মো ভিডিওটি দেখিসারি লাইক এবং কমেন্ট দেওয়ার ভুলিবে না এবার আমি ষষ্ঠ শ্রেণী মানসাঙ্ক প্রসন্ন পাঠ সাত ঐকিক অধ্যায় এগার নম্বর ঠারু অ নম্বর পর্যন্ত গণিত করা এগারো নম্বর মধু গোটিয়ে কাম কোড়িয়ে দিনের করেপরে মাত্র সাধু তা কাম কলে কার্যটি পনেরো দিনের শেষ হুয়ে একা কি সাধু সে কামটি কেতে দিনে করে পার মধু কোড়িয়ে দিনের কামটি সাধু সহ কামটি কলে পনের দিন সংখ্যা কমিলা কোটিয়ে ফেড় পনেরোশ পাঁচ দিন তাহলে মধুর পাঁচ দিনের কাম সাধু কু দিন লাগে মধুর একদিন কাম সাধু লাগিব পনেরো বিভক্ত পাঁচ সিন দিন তাহলে মধুর কোটি দিনের কাম সাধু লাগবে কোটি গুণ তিন ষাঠি দিন অতে একাকী সাধু সে কামটি ষাঠি দিন পরে করে পাব বার নম্বর জনে কন্ট্রাক্টর গোটিয়ে পোখরী কোড়িয়ে দিনের দেব বলে চুক্তি করে লোক লগাইলা বার দিন পরে দেখা গলা যে কাজের এক বিভক্ত দুই অংশ মাত্র হয়েছি আতেজ অধিক লোক লগাইলে তার চুক্তিভঙ্গ হব না কন্ট্রাটর পোখরী কু কোড়িয়ে দিনের করি বলে চুক্তি কলা কামটি কোড়ি দিনের সরি কিন্তু এক বিভক্ত দুই অংশ কাম বার দিন লাগি অবশিষ্ট এক তো দুই অংশ কতদিন সে সারি না কোটিয়ে ফেড় বার সে আঠ দিনের সারাকে হচ্ছে তাকে ତାହେଲେ ବାର ଦିନରେ କାମଟିକୁ କରିଛନ୍ତି ଶହେ ଜଣ ତାହେଲେ ଏକ ଦିନରେ କରିବେ ଶହେ ଗୁଣନ ବାର ସେମାନେ ବାରଶହ ଜଣ ତାହେଲେ ଆଠ ଦିନରେ କରିବେ କେତେଜଣ ନା ବାରଶହ ବିଭକ୍ତ ଆଠ ସେମାନେ ଶହେ ପଚାଶ ଜଣ ତାହେଲେ ଅଧିକ ଶ୍ରମିକ ବା ଲୋକ ଆବଶ୍ୟକ ହେବେ ଶହେ ପଚାଶ ଜଣ ଫେଡ଼ାଣ ଶହେ ଜଣ ସେମାନେ ପଚାଶ ଜଣ ଅତେବ ଆଉ ପଚାଶ ଜଣ ଲୋକ ଅଧିକ ଲଗାଇଲେ ତାର ଚୁକ୍ତି ଭଙ୍ଗ ହେବ ନାହିଁ ତେର ନମ୍ବର রাম ছ যে কাম করপারে শ্রীহরী আট দিনরে সেই কাম পারে, দুহে মিশি গোটিয়ে কাম চ দিনরে কলে প্রত্যেক সেই করি পারিবে। রাম ছিনের গোটিয়ে কাম করে, তাহলে রাম একদিন করব কাজর এক বিভক্ত ছ অংশ সেইভাবে শ্রীহরি আঠ দিন গোটিয়ে কাম কে শ্রীহরি এক দিনের করব কাজের এক বিভক্ত আঠ অংশ দুহেমিশি একদিন করবে কে না এক বিভক্ত যুক্ত এক আঠ সামান সাত বিভক্ত চবিশ অংশ তবে চব্বিশ দিনের কেতে কাম করবে ସାତ ବି ତ ଚବିଶ ଗୁଣନ ଚବିଶ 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 କଟିଗଲା ତେଣୁ ସାତଟି କାମ ସେମାନେ କରିବେ ରାମ ଏକ ଦିନ ଏକଟି କାମକୁ କରେ ଛଅ ଦିନରେ ରାମ ସାତଟି କାମକୁ କରିବ ଛଅ ଗୁଣନ ସାତ ସମାନ ବୟାଳିଶ ଦିନରେ ସେହିଭଳି ଶ୍ରୀହରି ଏକଟି କାମକୁ କରେ ଆଠ ଦିନରେ ଶ୍ରୀହରି ସାତଟି କାମକୁ କରିବ ଆଠ ଗୁଣନ ସାତ ସମାନ ଛପନ ଦିନରେ କିମ୍ବା ତୁମେ ଏଇ ଗଣିତଟିକୁ ଆଉ ଗୋଟିଏ ଉପାୟରେ ମଧ୍ୟ କରିପାରିବ ରାମ ଛଅ ଦିନରେ କରେ ଏକଟି କାମ ରାମ ଚବିଶ ଦିନରେ କରିବ ଚବିଶ ବିଭକ୍ତ ଛଅ ସମାନ ଚାରିଟି କାମ ଶ୍ରୀହରି ଆଠ ଦିନରେ କରେ ଏକଟି କାମ ଶ୍ରୀହରି ଚବିଶ ଦିନରେ କରିବ ଚବିଶ ବିଭକ୍ତ ଆଠ ସମାନ ତିନିଟି କାମ ମୋଟ କାମ ଚାରିଯୁକ୍ତ ତିନି ସମାନ ସାତଟି କାମ ରାମ ସାତଟି କାମକୁ କରିବ ସାତ ଗୁଣନ ଛଅ ସମାନ ବୟାଳିଶ ଦିନରେ କରେ ରାମ ଏକଟି କାମକୁ କରିଛି ଛଅ ଦିନରେ ତେଣୁ ସାତଟି କାମକୁ କରିବ ବୟାଳିଶ ଦିନରେ ସେହିଭଳି ଶ୍ରୀହରି ଏକଟି କାମକୁ କରିଛି ଆଠ ଦିନରେ ତାହେଲେ ସାତଟି କାମକୁ କରିବ ସାତ ଗୁଣନ ଆଠ ସମାନ ଛପନ ଦିନରେ চৌদ নম্বর গোপাল চবিশ দিনের গোটিয়ে কাজর কিছু অংশ করে অসুস্থ হয়ে গলা। রাজেন্দ্র অবশিষ্ট কাজ দশ দিনৰ শেষ গলা যদি গোপাল ষোল দিন কৰি যাই থাকে তেমন রাজেন্দ্রকে শেষ করা পনেরো দিন লাগি থা প্রত্যেক একাকী কলে কৰি পে প্রথমে গোপাল চব্বিশ দিন কার্য করে পুনঃশ যদি গোপাল ষোল দিন করে তবে দিন সংখ্যা সেটি কমি চবিশ আঠ দিন ଅବଶିଷ୍ଟ କାର୍ଯ୍ୟକୁ ରାଜେନ୍ଦ୍ର ଦଶ ଦିନରେ କରିଥିଲା ପୁନଃଶ ରାଜେନ୍ଦ୍ର ସେହି କାର୍ଯ୍ୟକୁ ପନ୍ଦର ଦିନରେ କରିବ ତା'ହେଲେ ଏଠାରେ ରାଜେନ୍ଦ୍ରକୁ ଅଧିକ ଦିନ ଲାଗିବ ନିଶ୍ଚିତ ତାହେଲେ କେତେ ଅଧିକ ଦିନ ଲାଗୁଛି ନା ପନ୍ଦର ଫେଣ ଦଶ ସେମାନ ପାଞ୍ଚ ଦିନ ଅଧିକ ଲାଗୁଛି ରାଜେନ୍ଦ୍ରର ପାଞ୍ଚ ଦିନର କାମ ସେମାନେ ଗୋପାଳର ଆଠ ଦିନର କାମ ସାଙ୍ଗେ ସମାନ ତାହେଲେ ରାଜେନ୍ଦ୍ରର ଦଶ ଦିନର କାମ ଗୋପାଳର କେତେ ଦିନ କାମ ସାଙ୍ଗେ ସମାନ ହେବ ନା ଆଠ ଗୁଣନ ଦୁଇ ସମାନ ଷୋହଳ ଦିନ କାରଣ ଏଠି ରାଜେନ୍ଦ୍ରର ଦିନ ସଂଖ୍ୟା ଦୁଇ ଗୁଣ ବଢ଼ିଛି ତେଣୁ ଗୋପାଳର ମଧ୍ୟ ଦିନ ସଂଖ୍ୟା ଦୁଇ ଗୁଣ ଆମେ ବଢ଼େଇବା ତାହେଲେ ଆଠ ଗୁଣନ ଦୁଇ ସମାନ ଷୋହଳ ଦିନ କାମଟି ଗୋପାଳର ଚବିଶ ଦିନ ଯୁକ୍ତ ରାଜେନ୍ଦ୍ରର ଦଶ ଦିନ କାମରେ ସରେ ତାହେଲେ ଏଠି ଗୋପାଳ କାମଟିକୁ ଚବିଶ ଦିନ ଏଠି ରାଜେନ୍ଦ୍ର ଯେଉଁ ଦଶ ଦିନ ତାହେଲେ ଗୋପାଳର ସେଠି ଆମେ ଷୋହଳ ଦିନ ବାହାର କରିଥିଲେ ଚବିଶ ଦିନ ଯୁକ୍ତ ଷୋହଳ ଦିନ ସେମାନେ ଚାଳିଶ ଦିନରେ କରିବ ଗୋପାଳର ଆଠ ଦିନର କାର୍ଯ୍ୟ ରାଜେନ୍ଦ୍ରର ପାଞ୍ଚ ଦିନର କାର୍ଯ୍ୟ ତାହେଲେ ଗୋପାଳର ଚାଳିଶ ଦିନର କାର୍ଯ୍ୟ ରାଜେନ୍ଦ୍ରର ପାଞ୍ଚ ଗୁଣ ନ ପାଞ୍ଚ ସେମାନେ ପଚିଶ ଦିନର କାର୍ଯ୍ୟ ଆମେ ଏଠି ପାଞ୍ଚ କାହିଁକି ଗୁଣିଲେ ନା ଏଠି ଗୋପାଳର ଦିନ ସଂଖ୍ୟା ପାଞ୍ଚ ଗୁଣ ବଢ଼ିଛି ଆଠ ଦିନ ଥିଲା ଚାଳିଶ ଦିନ ହେଇଛି ପାଞ୍ଚ ଗୁଣ ବଢ଼ିଛି ତେଣୁ ଆମେ ଏଠି ରାଜେନ୍ଦ୍ରର ମଧ୍ୟ ପାଞ୍ଚ ଗୁଣ ବଢ଼ିଲେ ପାଞ୍ଚ ଗୁଣ ନ ପାଞ୍ଚ ସେମାନେ ପଚିଶ ଦିନର କାର୍ଯ୍ୟ ଅତେ କାର୍ଯ୍ୟଟିକୁ ଗୋପାଳ ଚାଳିଶ ଦିନ ଓ ରାଜେନ୍ଦ୍ର ପଚିଶ ଦିନରେ କରିବ ପନ୍ଦର ନମ୍ବର ମାଧବ ଯେଉଁ କାମ ଚାରି ଦିନରେ କରିପାରେ ଜୟ ସେହି କାମକୁ ପାଞ୍ଚ ଦିନରେ କରିପାରେ ଜୟ ଯେଉଁ କାମକୁ ଶେଷ କରିବାକୁ ମାଧବଠାରୁ ତିନି ଦିନ ଅଧିକ ସମୟ ନେଲା ସେହି କାର୍ଯ୍ୟ ମାଧବ କେତେ ଦିନରେ କରିପାରିବ ମାଧବ ଯେଉଁ କାମକୁ ଚାରି ଦିନରେ କରେ ଜୟ ସେହି କାମକୁ ପାଞ୍ଚ ଦିନରେ କରେ ଜୟମାଧବ ଠାରୁ ଅଧିକ ସମୟ ନିଏ କେତେ ଦିନ ନା ପାଞ୍ଚ ଫାଣ ଚାରି ସେମାନ ଏକ ଦିନ ହେଲେ ଜୟମାଧବ ଠାରୁ ଏକ ଦିନ ସମୟ ଅଧିକ ନେବାବେଳେ ମାଧବ କାମଟିକୁ ଚାରି ଦିନରେ କରେ ଜୟମାଧବ ଠାରୁ ତିନି ଦିନ ଅଧିକ ସମୟ ନେଲାବେଳେ ମାଧବ କାମଟିକୁ ଶେଷ କରିବ ତା'ର ତିନି ଗୁଣ ଅଧିକ ହେବ ଚାରି ଗୁଣ ତିନି ସମାନ ବାର ଦିନରେ ଷୋହଳ ନମ୍ବର ଲକ୍ଷ୍ମଣ ଗୋଟିଏ କାମକୁ ନଅ ଦିନରେ ও ভরত সে কাম দিনরেপার প্রথমে লক্ষ্মণ কিছু কাম করে চালগাল ভরত আসি অবশিষ্ট কার্য শেষ কলা যদি কাজটি দশ দিনের শেষ হয়ে থাকে কি লক্ষ্মণ কাজটি কু নিনরে তাহলে একদিনের করব কাজ এক বিভক্ত ন অংশ ଭରତ କାର୍ଯ୍ୟଟିକୁ ବାର ଦିନରେ ସାରିଲେ ଏକ ଦିନରେ କରିବ ଏକ ବିଭକ୍ତ ବାର ଅଂଶ ଦଶ ଦିନ ପର୍ଯ୍ୟନ୍ତ ଲକ୍ଷ୍ମଣ କାମ କଲେ କାମ କେତେ ହେବ ନା ଏକ ବିଭକ୍ତ ନଅ ଗୁଣ ନ ଦଶ ସମାନ ଦଶ ବିଭକ୍ତ ନଅ ଅଂଶ ତାହେଲେ ଅଧିକ କାମ କେତେ ହେବ ନା ଦଶ ବିଭକ୍ତ ନଅ ଫେଡ଼ାଣ ଏକ ସମାନ ଏକ ବ୍ୟକ୍ତ ନଅ ଅଂଶ ଲକ୍ଷ୍ମଣ ଭରତ ଠାରୁ ଦିନକୁ ଅଧିକ କରେ କେତେ ନା ଏକ ବିଭକ୍ତ ନଅ ଫେଡ଼ାଣ ଏକ ବ୍ୟକ୍ତ ବାର ସମାନ ଏକ ବିଭକ୍ତ ଛତିଶ ଅଂଶ ଏକ ବିଭକ୍ତ ନଅ ହରଣ ଏକ ହୁଏତ ଛତିଶ ସମାନ ଏକ ନଅ ଗୁଣ ଛତିଶ ବିଭକ୍ତ ଏକ ଛତିଶକୁ ନଅ ଦ୍ଵାରା ଭାଗ କରିଦେଲେ ହେଲା ଚାରି ଚାରି ଦିନ ଭରତ କାମ କରିଛି ଲକ୍ଷ୍ମଣ ତାହେଲେ କେତେ କାମ କରୁଛି ନା ଦଶ ଫେଡ଼ାଣ ଚାରି ସମାନ ଛଅ ଦିନ ସତର ନମ୍ବର ସତରଟି ସମାନ ମୂଲ୍ୟର କଖାରୁ ଦାମ୍ ସତୁରି ଟଙ୍କା ହେଲେ ଶହେ ଦୁଇଟି ସେହି ମୂଲ୍ୟ କଖାରୁ ଦାମ୍ କେତେ ହେବ ସତରଟି କଖାରୁ ଦାମ୍ ସତୁରି ଟଙ୍କା ଏକଟି କଖାରୁ ଦାମ୍ ହେବ ସତୁରି ବିଭକ୍ତ ସତର ଟଙ୍କା ତ ଶହେ ଦୁଇଟି କଖାରୁ ଦାମ୍ କେତେ ହେବ ନା ସତୁରି ବିଭକ୍ତ ସତର ଗୁଣନ ଶହେ ଦୁଇ ଶହେ ଦୁଇକୁ ଆମେ ଯଦି ସତର ଦ୍ଵାରା ଭାଗ କରିବା ସତରଶହ ଶହେ ଦୁଇ ତାହେଲେ ସତୁରି ଗୁଣନ ଛଅ ସେମାନ ଚାରିଶହ କୋଡ଼ିଏ ଟଙ୍କା ଅତେବ ଶହେ ଦୁଇଟି ସେହି ମୂଲ୍ୟ କଖାରୁ ଦାମ୍ ଚାରିଶହ କୋଡ଼ିଏ ଟଙ୍କା ହେବ ଅଠର ନମ୍ବର পাঁচটি কলম ও আঠটি পেনসিল দাম বিশি ছপন টঙ্কা আঠটি কলম ও পাঁচটি পেনসিলর দাম এসি চৌস্তর টঙ্কা তেমনি গোটিয়ে কলম গোটি পেনসিলর দাম কেতে পাঁচটি কলম যুক্ত আঠটি পেন দাম মূল্য ছাপন টঙ্া সেইভাবে আঠটি কলম পাঁচটি পেনসিল মূল্য চৌসি টঙ্কা তাহলে আমি যদি সবুতক যোগ করদা ପାଞ୍ଚଟି କଲମ ସାଙ୍ଗରେ ଆଠଟି କଲମକୁ ଯୋଗ କରିବା ତେରଟି କଲମ ସେହିଭଳି ଆଠଟି ପେନସିଲ୍ ସାଙ୍ଗରେ ପାଞ୍ଚଟି ପେନସିଲ୍ ଯୋଗ କଲେ ତେରଟି ପେନସିଲ୍ ତାହେଲେ ତେରଟି କଲମ ଯୁକ୍ତ ତେରଟି ପେନସିଲର ମୂଲ୍ୟ ଛପନ ଟଙ୍କା ଯୁକ୍ତ ଚଉସ୍ତରି ଟଙ୍କା ହେଉଛି ଶହେ ତିରିଶ ଟଙ୍କା ତାହେଲେ ଏକଟି କଲମ ଏକଟି ପେନସିଲର ମୂଲ୍ୟ ଶହେ ତିରିଶ ହରଣତେର ସମାନ ଦଶ ଟଙ୍କା ଅତେ ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ୍ ଦଶ ଟଙ୍କା ହେବ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ